ଦେଖନ୍ତୁ ମୁଁ ଏଠି ଲାଇଭ୍ ପାଣିରେ ବୁଡ଼ଉଛି ବା ଆପଣଙ୍କୁ ପାଣି ରାବତା ଗାଧୋଉଛି ବା କିଛି ବି ଡଷ୍ଟ ଲାଗୁଛି, ଡଷ୍ଟ ଯେମିତି ଅଛି ଏବେ ମୁଁ ଡଷ୍ଟ ଲଗେଇଲି, ଏବେ ଦେଖନ୍ତୁ ଅଛି ଡଷ୍ଟ ମଧ୍ୟ ଲଗେଇଲି, ମୋବାଇଲ କିଛି ହେବାର ଏଠି ଚାନ୍ସେସ୍ ନାହିଁ। କ'ଣ ହେଲା ଲାଲଚନ୍ଦ ଜୁଏଲର୍ସର ଆପଣ 24 କ୍ୟାରେଟ୍ର ଆପଣ ଗୋଲ୍ଡ ବି ଜିତିପାରିବେ, ଯେଉଁଟାକି ଲାଲଚନ୍ଦ ଜୁଏଲର୍ସର ଆପଣଙ୍କୁ ଆସିବେ ଏ ଟାଇପ୍ର ଆପଣ ଲାଲଚନ୍ଦ ଜୁଏଲର୍ସର ଗିଫ୍ଟ ମିଳିବ। 70 ଟଙ୍କାଠୁ ଧରିକି 100 ଟଙ୍କା 200 ଟଙ୍କା ଯାଏଁ ଆପଣ ପେର୍ ଡେରେ ଆପଣ ଛୋଟ 7000 ମୋବାଇଲ୍ଠୁ ଧରିକି 100,000 ଟଙ୍କା ଯାଏଁ ମୋବାଇଲ୍ ନେଇପାରିବେ। ତ ଆପଣ ଆଇଫୋନ୍ ବି 0 DPରେ ଆପଣ ନେଇପାରିବେ, କିଛି ବିତାଉଟ୍ ଟଙ୍କାଟି ମାନେ ଆପଣ ନ ଦେଇ ବି 0 DPରେ ଆପଣ ନେଇପାରିବେ, ଆଇଫୋନ୍ ବି ନେଇପାରିବେ। ଦର୍ଶକ ବନ୍ଧୁ, ଆମେ ଯେତେ ସ୍ମାର୍ଟ ହେଇ ଯାଉଛେ ସେତେ ସ୍ମାର୍ଟ ଗ୍ୟାଜେଟ୍ ସବୁ ୟୁଜ୍ କରୁଛେ, ଯେମିତିକି ସ୍ମାର୍ଟଫୋନ୍ ହେଲା, ସ୍ମାର୍ଟ ଟିଭି ହେଲା ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ମଧ୍ୟ ଆମେ ସେତେ ସ୍ମାର୍ଟ ଜିନିଷ ସବୁ ବ୍ୟବହାର କରୁଛେ। କିନ୍ତୁ ସ୍ମାର୍ଟଫୋନ୍, ସ୍ମାର୍ଟ ଟିଭି ଇତ୍ୟାଦି କିଣିବା ସମୟରେ ଆମେ ପ୍ରାୟତଃ ବିଶେଷ କରି ଖୋଜୁ, ଯଦି ଗୋଟିଏ ଷ୍ଟୋର୍ରେ ଆମ ପାଖରେ ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟ ଟିଭି ଉପଲବ୍ଧ ହେଲା ତାହେଲେ ଟିକିଏ ବେଶୀ ସୁବିଧା ମିଳିଯାଇଥାଏ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର ସମୀର ପ୍ଲାଜାରେ, ଯିଏକି ସ୍ମାର୍ଟଫୋନ୍ ସହିତ ସ୍ମାର୍ଟ ଟିଭି ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ସବୁ ବିକ୍ରୟ କରନ୍ତି। ତେବେ ଆପଣମାନଙ୍କ ପାଇଁ କ'ଣ ସବୁ ସ୍ପେଶାଲିଟି ଅଫର୍ ରହିଛି ଏବଂ କ'ଣ କ'ଣ ସବୁ ସ୍ପେସିଫିକେସନ ସବୁ ରଖିଛନ୍ତି ସମୀର ପ୍ଲାଜା, ଆସନ୍ତୁ ଦେଖି ଜାଣିବା। ନମସ୍କାର ଭାଇ, ମୁଁ ପୁନା ସାହୁ କହୁଥିଲି ଫ୍ରମ୍ ବ୍ରହ୍ମପୁର ସାଇ କମ୍ପ୍ଲେକ୍ସ ଗାନ୍ଧୀନଗର ମେନ୍ ରୋଡ୍ ସମୀର ପ୍ଲାଜା ଷ୍ଟୋର୍ରୁ କହୁଥିଲି। ଫାର୍ଷ୍ଟ ଥିଙ୍ଗ୍ ଏହିକି ଆମର ଓଭରଅଲ୍ ସବୁ ପ୍ରକାର ମଡ଼େଲ୍ ଆପଣଙ୍କର ଏଇଠି ମିଳିବ ମୋବାଇଲ୍ ଷ୍ଟୋର୍ ଉପରେ, ଯେଉଁଟାକି ଆପଣ ନୋକିଆ, ସାମସଙ୍ଗ, ଓପୋ, ଭିଭୋ, ରିଏଲମି, ଆଇଫୋନ୍, ୱାନ୍ପ୍ଲସ୍, ଇନଫିନିକ୍ସ, ରେଡ଼ମି, ଦେନ୍ ସେକେଣ୍ଡ ଥିଙ୍ଗ୍ ହେଲା ଆମର ଟିଭି ଲଏଡ଼, ସାମସୁଇ, ଏସି, ଓଭରଅଲ୍ ଆପଣ ଦେଖିବେ କ'ଣ ଏକ୍ୱାଗାର୍ଡ଼ର କ୍ୟାଣ୍ଟ ଆଉ ଫ୍ୟାନ୍ ବି ଆପଣ ଏଇଠି ପାଇପାରିବେ। ଦେନ୍ ସେକେଣ୍ଡ ଥିଙ୍ଗ୍ ହେଲା ଆପଣ ସାଉଣ୍ଡ ସିଷ୍ଟମ୍ ବି ଆପଣ ଟିଭିରେ ଯେଉଁ ୟୁଜ୍ ହେଉଛି ଆପଣ ସାଉଣ୍ଡ ସିଷ୍ଟମ୍ ବମ୍ଫର୍ ବି ୟୁଜ୍ କରିପାରିବେ। ତା ସହିତ ଆପଣଙ୍କର ସେଇଟା EMIରେ ବି ଆପଣ ନେଇପାରିବେ। ପ୍ରେଜେଣ୍ଟଲି ଆମର ତାର ତ ଷ୍ଟକ୍ ଅଛି ରିଏଲମି, ଇନଫିନିକ୍ସ, ଲାଭା, ଭିଭୋ, ଓପୋ, ସାମସଙ୍ଗ, ହନର୍, ଆଇଫୋନ୍, ଆଇପ୍ୟାଡ଼ ବି ଆପଣ ପାଇଯିବେ। ପ୍ରେଜେଣ୍ଟଲି ଲେଟେଷ୍ଟ ଡିମାଣ୍ଡିଂ ଫୋନ୍ ଅଛି ଆଇଫୋନ୍ ଅଛି, ସାମସଙ୍ଗ, ଓପୋ, ଭିଭୋ, ରିଏଲମି। ପାର୍ଟିକୁଲାରଲି ଆପଣ ଦେଖିବେ ଲେଟେଷ୍ଟ ବେଲେ କ୍ରେଜ୍ କମ୍ ପ୍ରାଇସ୍ର ଆଉ ଅଧିକ ଫ୍ୟାସିଲିଟି ଆପଣ ଏବେ ପାଇବେ ବୋଲେ ଓପୋ ଭିଭୋରେ ହିଁ ବେଷ୍ଟ ପାଉଛନ୍ତି ଏବେ ଆପଣ। ଦେଖନ୍ତୁ ପ୍ରେଜେଣ୍ଟଲି ଆମେ ଏବେ ଦେଉଛୁ କଷ୍ଟମର୍କୁ ଆପଣଙ୍କର ଅଫର୍ ସହିତ, ତା ସହିତ ଅଫର୍ ବି ରହୁଛି ଯେଉଁଟାକି 0 DPରେ ଆପଣ ନେଇପାରିବେ ଫୋନ୍। ଦେନ୍ ସେକେଣ୍ଡ ଥିଙ୍କିଙ୍ଗ ଆପଣ ହେଲା ଲାଲଚନ୍ଦ ଜୁଏଲର୍ସର ଆପଣ 24 କ୍ୟାରେଟ୍ର ଆପଣ ଗୋଲ୍ଡ ବି ଜିତିପାରିବେ। ସେମାନଙ୍କ ପାଇଁ ଏବେ ପ୍ରେଜେଣ୍ଟଲି ଯେଉଁ ମୁଁ କହିଲି ଆପଣଙ୍କୁ ଯେଉଁ ଗିଫ୍ଟ ବଗେରା ଆପଣଙ୍କୁ ଦେଖାଉଛି, ଯେଉଁଟାକି ଲାଲଚନ୍ଦ ଜୁଏଲର୍ସର ଆପଣଙ୍କୁ ଆସିବେ ଏ ଟାଇପ୍ର ଆପଣ ଲାଲଚନ୍ଦ ଜୁଏଲର୍ସର ଗିଫ୍ଟ ମିଳିବ। ଦେଖନ୍ତୁ ଆପଣଙ୍କର ଲାଲଚନ୍ଦ ଜୁଏଲର୍ସର ଏମାନେ ଆପଣ ଟିଭି ହଉ, ଫ୍ରିଜ୍ ହଉ, ଏସି ହଉ, ଯାହା ବି ଆପଣ ନେଉଛନ୍ତି ତ ତା ଅନୁସାରେ ଆମେ ଆପଣଙ୍କୁ ଦେଖୁଛୁ। ତା ସହିତ ମୋବାଇଲ ସହିତ ଇୟରବଡ୍ସ ବି ଆପଣ ପାଇପାରିବେ, ଇୟରବଡ୍ସ, ନେକ୍ ବ୍ୟାଣ୍ଡ ବି ଆପଣ ପାଇପାରିବେ, ସ୍ମାର୍ଟ ୱାଚ୍ ବି, ଏତିକି ପ୍ରାଇସ୍ ଜିତିପାରିବେ ଆପଣ। ସେମାନଙ୍କ ପାଇଁ ଏଜି ଫାଇନାନ୍ସ ହେଲା ଆପଣ ଧରନ୍ତୁ ସପୋଜ୍ 15,000 ଆପଣଙ୍କର 0 ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ। ଆପଣ ନର୍ମାଲି ସେ 28-30 ବଜେଟ୍ ଯଦି ନେଉଛନ୍ତି ଆପଣ ପର୍ ଡେ 72 ହିସାବରେ ଆପଣ ନେଇପାରିବେ 0 DPରେ ଡାଉନ୍ ପେମେଣ୍ଟ ଆପଣଙ୍କର, ସେଇଟା ପାଇଁ ଆପଣ ସହଜ ଉପାୟ ଅଛି। ତା ସହିତ ଆପଣ ଆଇଫୋନ୍ ବି 0 DPରେ ଆପଣ ନେଇପାରିବେ, କିଛି ବିତାଉଟ୍ ଟଙ୍କାଟି ମାନେ ଆପଣ ନ ଦେଇ ବି 0 DPରେ ଆପଣ ନେଇପାରିବେ, ଆଇଫୋନ୍ ବି ନେଇପାରିବେ। କ୍ରାଇଟେରିଆ ଅଛି ଆପଣଙ୍କର 2 ଇୟର୍ସ ପାଇଁ ରହିଛି, ଯେଉଁଟାକି 24 ମାସ ପାଇଁ ଆପଣ ରହିଛନ୍ତି, ଧରନ୍ତୁ 13 ହଉ 14 ହଉ 15 ହଉ ଆପଣ ଯାହା ବି ଲେଟେଷ୍ଟ ମଡ଼େଲ ପାଉଛନ୍ତି ଆପଣ 0 DPରେ ନେଇପାରିବେ। ଫାଇନାନ୍ସ ବିଷୟରେ ବି ଯଦି ଫାଇନାନ୍ସ ଆପଣ ଯଦି ଲୋକାଲିଟି ଏରିଆ ହେଉଛନ୍ତି ତ ଆପଣ ଫାଇନାନ୍ସ ବି ନେଇପାରିବେ। ଆସନ୍ତୁ ମୁଁ ବାଜାଜ ଫାଇନାନ୍ସ ଭାଇ ତୁଲେ କଥା ହେଇଯାଉଛି, ଇଏ ହେଉଛନ୍ତି ଆମର ଗୌତମ ଭାଇ ଯେଉଁଟାକି ବାଜାଜରେ ଅଛନ୍ତି, ଆପଣ ଏ ହେଉଛନ୍ତି HDB ଅଛନ୍ତି ଆମର ବାବୁ ଭାଇ, ଆପଣ କଣ୍ଟାକ୍ଟ କରି କଥା ହେଇପାରିବେ। ଯଦି ଆପଣ କିଛି ମୋବାଇଲ ବଗେରା ପର୍ଚେସ୍ କରୁଛନ୍ତି ତାପରେ କ'ଣ ଆପଣଙ୍କୁ 15,000 ଏବଭ୍ ଯଦି ଆପଣ ନେଉଛନ୍ତି ଆପଣଙ୍କୁ 0 ଡାଉନ୍ ପେମେଣ୍ଟରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 15,000 ଆଇଫୋନ୍ 75-80,000 ପର୍ଯ୍ୟନ୍ତ ଆପଣଙ୍କର 0 ଡାଉନ୍ ପେମେଣ୍ଟରେ ଆପଣଙ୍କୁ ସୁବିଧା ମିଳିଯାଉଛି। ତା ତଳକୁ ଆପଣ ଷ୍ଟାର୍ଟିଂ ହେଉଛି 6-7 ହଜାରରୁ ଆପଣଙ୍କ ଆରମ୍ଭ ହେବ। 0 ଡାଉନ୍ ପେମେଣ୍ଟ ଯଦି ଆପଣ କିଛି ଡାଉନ୍ ପେମେଣ୍ଟ ନ ଦେଇକି ବି ନେବା ପାଇଁ ଚାହୁଁଛନ୍ତି ସେଇଟା ଆପଣ 15,000 ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ୱାନ୍ ପର୍ ଡେ ଆପଣଙ୍କୁ 70 ବା 80 ଟଙ୍କା, ଯଦି ବି ଆପଣ ଆଇଫୋନ୍ ପର୍ଚେସ୍ କରିବାକୁ ଚାହୁଁଛନ୍ତି ଆପଣଙ୍କୁ 100 ପର୍ ଡେ
ଏ ଟାଇପ୍ ଆପଣଙ୍କୁ ଇଏମ୍ଆଇ ଆସୁଛି। ସିବିଲ୍ ସ୍କୋର ଦେଖିବାକୁ ଗଲେ ଆପଣ ଯଦି ଷ୍ଟାର୍ଟର୍ କରୁଛନ୍ତି ନୂଆ କରୁଛନ୍ତି ଆପଣଙ୍କର ସେ ବି ହେଇପାରିବେ, ଆପଣ ଯଦି ସିବିଲ୍ ବେଟର୍ ଅଛି ତାହା ବି ଆପଣ କରିପାରିବେ। ଆପଣ ଯଦି ନ୍ୟୁ ବି ନ୍ୟୁରି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆଗରୁ କିଛି ଆପଣଙ୍କର ଲୋନ୍ ନାହିଁ, ତାହା ବି ଆପଣ ନେଇପାରିବେ। ଆପଣ ଯଦି ସିବିଲ୍ ବେଟର୍ ଅଛି ତ ଆପଣ ଅଫକୋର୍ସ ନେଇପାରିବେ। ବ୍ୟାଙ୍କିଂ ଆପଣଙ୍କର ବଜାଜ ଫାଇନାନ୍ସ ରହିଲା, ଏଚ୍ ଡି ବି ଫାଇନାନ୍ସ ଭାଇ ଅଛନ୍ତି, ଆଇ ଡି ଏଫ୍ ସି ଅଛି, ଟି ଭି ଏସ୍ ଅଛି, ଏଚ୍ ଡି ଏଫ୍ ସି ଅଛି, ଗୋଟେ ଫାଇନାନ୍ସ ଗୋଟେ ଆଭେଲେବଲ୍ ଅଛି। କ୍ରେଡିଟ୍ କାର୍ଡ଼ ଡେବିଟ୍ କାର୍ଡ଼ ବି ଆପଣ ଚାହିଁବେ ଯଦି କରିପାରିବେ। ଏବେ ଅଫର୍ ବି ଚାଲିଛି ଭିଭୋର V30 ଏଚ୍ ଡି ବିର ଟ୍ୱେଲ୍ଭ ମନ୍ଥ ଜିରୋ ଚାଲିଛି। ଆପଣ ଜିରୋ ଡିପିରେ ନେଇପାରିଲେ 12 ମାସ ପୁରା ଆପଣ ଲଙ୍ଗ୍ ଟର୍ମରେ ବି ମିଳିଲା କମ୍ ବଜେଟ୍ ପ୍ରାଇସ୍ରେ, ପ୍ଲସ୍ X100 ଅଛି ସେଥିରେ 24 ମନ୍ଥ ଜିରୋ ଡାଉନ୍ ପେମେଣ୍ଟ ଚାଲିଛି, ସେଇଟା ବି ଆପଣ ନେଇପାରିବେ। ଆଉ ଅଲ୍ ମଡ଼େଲ୍ ବିଲୋ 7K ଷ୍ଟାର୍ଟିଂ ହେଉଛି, ଆପଣ ଜିରୋରେ ଜିରୋ ତ ହେବନି, କମ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ ମନ୍ଥଲି ଇଏମ୍ଆଇ ବି କରିପାରିବେ। ଭିଭୋ, ଓପୋ, ପ୍ଲସ୍ ଆଇଫୋନ୍, ରିଅଲମି ଏସବୁ ଫାଇନାନ୍ସ ହେଉଛି। ଆପଣ ତ ଫାଇନାନ୍ସ ବିଷୟରେ ଜାଣିଲେ। ରିସେଣ୍ଟଲି ଏବେ ଭିଭୋର ଗୋଟେ ନୂଆ ମଡ଼େଲ୍ ଲଞ୍ଚ କରିଛି ଯେଉଁଟାକି V30 ଇଣ୍ଡିଆର ଫାଷ୍ଟ ସ୍ଲିମେଷ୍ଟ 5000 mAh ବ୍ୟାଟେରୀ, ଦେନ୍ ସେକେଣ୍ଡ ଥିଙ୍ଗ ହେଲା ଆପଣ ଅଲ୍ଟ୍ରା ସ୍ଲିମ୍ 3D କର୍ଭ ଡିସପ୍ଲେ ଆଉ ୱାଟର୍ ଆଣ୍ଡ ଡଷ୍ଟ ରେଜିଷ୍ଟାନ୍ ବି ଦେଇଛି ଆ ଭିତରେ। ଏଥିରେ କ'ଣ ଆପଣ କରିବେ, ନାଇଟ୍ରେ ବି ଯଦି ଫଟୋ ଉଠାଉଛନ୍ତି ଓରା ସ୍କ୍ରିନ୍ ଲାଇଟ୍ ଦେଉଛି, ଯାହା ସହିତ ଜେମ୍କୋଡ଼ କ୍ୟାମେରା ଦେଉଛି, ଯେଉଁଟାକି ଫାଷ୍ଟ ଥିଙ୍ଗ ଆପଣ ଡିଜାଇନ୍ ଡିଫରେଣ୍ଟ ଡିଜାଇନ୍ ପାଇବେ ଆପଣ। ଆଉ ଏଥିରେ ବି ଆପଣ ମୁଁ ଦେଖାଇ ଦେଉଛି, ଆସନ୍ତୁ ୱାଟର୍ ଆଣ୍ଡ ଡଷ୍ଟ ରେଜିଷ୍ଟାନ୍ କେମିତି ଆପଣ ଚେକ୍ କରିବେ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଠିକ୍ ଅଛି, ନା ଦେଖୁନାହାନ୍ତି ଆପଣ, ସେମ୍ ଥିଙ୍ଗ ଦେଖୁନାହାନ୍ତି, କ୍ୟାମେରା ପାର୍ଟ ବି ଦେଖନ୍ତୁ ଆପଣ, ଦେଖନ୍ତୁ ନା ଚାନ୍ସ ନାହିଁ। ଦେଖନ୍ତୁ ଆଉ ଗୋଟେ ମଡେଲ ବି ଆସିଛି ଓପୋର F25 ପ୍ରୋଟା, ଦେଖିଦିଅନ୍ତୁ ମଡେଲଟା, ଲେଟେଷ୍ଟ ମଡେଲଟା ଏଇଟା ହେଉଛି ଆପଣଙ୍କର ଲାଭାରେଟ୍। ଲାଭାରେଟ୍ କମ୍ ବି ଲୋକ ପସନ୍ଦ କରନ୍ତି, ଡିଫରେଣ୍ଟ କଲର୍ ରହୁଛି ଏଥିରେ ବୁଝିଲେ। ତା ସହିତ ଆପଣଙ୍କୁ ଦେଉଛି ଇଏ ୱାଟର୍ ରେଜିଷ୍ଟାଣ୍ଟ IP65 ଦେଉଛି। IP60 ମିନ୍ସ ଯଦି ଆପଣ କିଛି ବି ପାଣିରେ ବୁଡ଼ାଉଛନ୍ତି, ଏଠି ଦେଖନ୍ତୁ ମୁଁ ଲାଇଭ୍ ପାଣିରେ ବୁଡ଼ାଉଛି ବା ଆପଣଙ୍କୁ ପାଣି ରାବୁତା ଗାଧୋଉଛି ବା କିଛି ବି ଡଷ୍ଟ ଲାଗୁଛି, ଡଷ୍ଟ ଯେମିତି ଅଛି ଏବେ ମୁଁ ଡଷ୍ଟ ଲଗାଇଲି, ଏବେ ଦେଖନ୍ତୁ ଅଛି ଡଷ୍ଟ ମଧ୍ୟ ଲଗାଇଲି। ମୋବାଇଲ କିଛି ହେବାର ଏଥିରେ ଚାନ୍ସେସ୍ ନାହିଁ, କାହିଁକି ଦେଉଛି ଏଥିରେ ଆପଣ IP65 ଦ୍ୱାରା ଆପଣଙ୍କର ଇଂଗ୍ରେଜ ପ୍ରୋଟେକ୍ସନ୍ ରହୁଛି, ଯାହାଦ୍ୱାରା ବେନିଫିଟ୍ କ'ଣ ହେଉଛି, ପାଣି ଫାଣି ଗଲେ ମଧ୍ୟ ଏଥିରେ ମାନେ ଅଟୋମେଟିକାଲି ଶୁଖିଯାଏ ମୋବାଇଲଟା। ତା ସହିତ ବଡ଼ିଟା ମଧ୍ୟ ଆପଣ ବହୁତ ଲାଇଟ୍ ୱେଟ୍ ରହିବ, ସ୍ଲିମେଷ୍ଟ ମଧ୍ୟ ରହିବ, ହାଲକା ରହିବ, ପ୍ଲସ୍ ଚାର୍ଜିଂ ଟେକ୍ନୋଲୋଜି ଏଥିରେ ଆପଣ କ'ଣ ଦେଉଛି, 65 ର 67 ର ସୁପର ଭୋଗ ଚାର୍ଜର ରହୁଛି, ସେଇଟା ଆପଣ ପ୍ରୋଟେକ୍ସନ୍ ଚାର୍ଜର ରହୁଛି, କ'ଣ ନା କୁଲର୍ ଫାଷ୍ଟର୍ ଆଣ୍ଡ ସେଫର୍। ଆଦ୍ୱାରା କ'ଣ ହେଉଛି, ଆପଣ ବଡ଼ି କେବେ ଯଦି ହାଇ ଭୋଲ୍ଟେଜ୍ ଆସିଲେ ଏଥିରେ ଆପଣଙ୍କୁ ମୋବାଇଲକୁ କିଛି ମାନେ ଏଥିରେ ଆପଣ ଇଏ ରହୁଛି ସର୍ଟ ସର୍କିଟ୍ ହେଉଛି, ସର୍ଟ ସର୍କିଟ୍ ହେବନି ଏଥିରେ। ତାପରେ କ୍ୟାମେରା ପାର୍ଟ ଯିବା ଏଥିରେ, କ୍ୟାମେରା ପାର୍ଟ ଆସୁଛି ଆପଣଙ୍କର 64 MP କ୍ୟାମେରାର AI କ୍ୟାମେରା ଦେଉଛି ଏଥିରେ। ତା ସହିତ ଆମର ଆସିବ 8GB ରାମ୍କୁ 128GB ଇଣ୍ଟରନାଲ୍ ଆସୁଛି ଏଥିରେ ମେମୋରି, ପ୍ଲସ୍ 1TB ଏଥିରେ ମେମୋରି କାର୍ଡ଼ ମଧ୍ୟ ପକାଇ ପାରିବେ। ହଁ, ମୋବାଇଲ ଆପଣଙ୍କୁ ଦେଖିଲେ ବହୁତ ଆପଣଙ୍କୁ ବହୁତ ଭଲ ଲାଗିଥିବ ମଡ଼େଲଟା। ଆ ସହିତ ଆମେ କ'ଣ ଗିଫ୍ଟ ମଧ୍ୟ ଦେଉଛୁ, ଯେଉଁଟାକି କଷ୍ଟମରକୁ ଗୋଟେ ଦେଖିଲା ଡେମନଷ୍ଟ୍ରେସନ୍ ଦେଖିଲା ପରେ ବହୁତ ଖୁସି ହେଉଛନ୍ତି, ତାଦ୍ୱାରା ଆମେ କ'ଣ ଗିଫ୍ଟ ମାନେ ଇୟରବଡ଼୍ସ ହଉ, ଇୟରଫୋନ୍ ହଉ ବା ଆପଣ ଇୟରବଡ଼୍ସ ଆପଣ ଦେଉଛୁ ଏଥିରେ, ଦେଖିଦିଅନ୍ତୁ ଏଭଳି ଆପଣ ଗିଫ୍ଟ ମଧ୍ୟ ପାଇପାରିବେ। ସମୀର ପ୍ଲାଜା ଆସନ୍ତୁ, ଆପଣ ମଧ୍ୟ ଏ ଟାଇପ୍ର ଗିଫ୍ଟ ମଧ୍ୟ ପାଆନ୍ତୁ। ନମସ୍କାର, ମୁଁ ହେଲି ସମୀର ମିଶ୍ର, ସମୀର ପ୍ଲାଜାର ଓନର। ଆମର ଦୋକାନ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତାହେଲେ ଆମର ଆଡ୍ରେସ୍ ହେଲା ସମୀର ପ୍ଲାଜା, ଗାନ୍ଧୀନଗର ମେନ୍ ରୋଡ଼, ସାଇ କମ୍ପ୍ଲେକ୍ସ, ରୁମ୍ ନମ୍ବର 5, ଗ୍ରାଉଣ୍ଡ ଫ୍ଲୋର। ଆମର ତ ଏଠି ଆପଣ ମୋବାଇଲ ପାଇବେ, ଆଉ AC, TV, ଫ୍ୟାନ୍ ବି ଆପଣ ସ୍ମାର୍ଟ ଫ୍ୟାନ୍ ପାଇପାରିବେ। ତା ସହିତ ଆମର ମ୍ୟୁଜିକ୍ ସିଷ୍ଟମ୍ ସେ ବି ପାଇପାରିବେ। ଷ୍ଟୋର୍ ତରଫରୁ, କମ୍ପାନୀର ତରଫରୁ ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ କ୍ୟାସ୍ବ୍ୟାକ୍ ବି ରହୁଛି, ତା ତରଫ ଆଉ ସୁବିଧା EMI ବି ଅଛି, ଯେମିତିକି ଆପଣ ଦିନରେ 70 ଟଙ୍କାଠୁ ଧରିକି 100 ଟଙ୍କା 200 ଟଙ୍କା ଯାଏଁ ଆପଣ ପେର୍ ଡେରେ ଆପଣ ଛୋଟ 7000 ମୋବାଇଲଠୁ ଧରିକି 100,000 ଯାଏଁ ମୋବାଇଲ ନେଇପାରିବେ। ଆଉ ତା ସହିତ ଆମ ଦୋକାନ ତରଫରୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଉପହାର, ଯେମିତି ଇୟରବଡ଼୍ସ ଆଉ ନେକ୍ ବ୍ୟାଣ୍ଡ ଆଉ ଗୋଲ୍ଡର କିଛି ରଖିଛୁ, ଯେଉଁଟାକି ପ୍ରିମିୟମ୍ କଷ୍ଟମର ପାଇଁ, ଆଉ ସିଲଭର ବି କିଛି ରଖିଛୁ ପ୍ରିମିୟମ୍ କଷ୍ଟମର୍ସ ପାଇଁ।
ଇଜିଲି ମାନେ ଆପଣ ତ ଅନଲାଇନ୍ରେ ବି ଆପଣ ସମୀର ପ୍ଲାଜା ମାରିଲେ ଆମର ଆଡ୍ରେସ୍ ଦେଖାଇଦେବ, ଆଉ ଯଦି ବି ଆପଣ ଆସିବାକୁ ଚାହୁଁଛନ୍ତି ତ ଆମର ନମ୍ବର ବି ମୁଁ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆଉ ଆମର ଗୋଟେ ଇନଷ୍ଟା ଆଇଡ଼ି ଅଛି, ଇନଷ୍ଟା ଆଇଡ଼ି ବି ଫଲୋ କରିଦିଅନ୍ତୁ, ଆଉ ଆପଣ ପାଇଯିବେ। ଆପଣ ଯେଉଁଠି ବି ବ୍ରହ୍ମପୁରରେ ଆପଣ ସମୀର ପ୍ଲାଜା କହିଲେ କିଏ ବି ଆପଣଙ୍କୁ କହିଦେବେ, ଆଉ ଗାନ୍ଧୀନଗର ମେନ୍ ରୋଡ଼ ପୁରା ଫ୍ରଣ୍ଟରେ ହିଁ, ସାଇ କମ୍ପ୍ଲେକ୍ସର ଫ୍ରଣ୍ଟରେ ହିଁ ଆପଣ ଆସିଲେ ସମୀର ପ୍ଲାଜା ଦେଖାଯିବ। ଆଉ ମୋ ନାଁ ହେଉଛି ପିଣ୍ଟୁ କୁମାର ଜେନା। ମୁଁ ପ୍ରାୟ ବହୁତ ଦିନ ହେଲା ଏଇ ଷ୍ଟୋର୍କୁ ଆସୁଛି, ବହୁତ ଭଲ ଜିନିଷରୁ ମିଳୁଛି, ଏଇଟା ଆପଣଙ୍କର ମୋବାଇଲ ଟିଭି ସବୁ ମିଳୁଛି, ଆଉ ବହୁତ କମ୍ ଡିସକାଉଣ୍ଟ ବି ମିଳୁଛି, ଆପଣଙ୍କର ଇଏମ୍ଆଇ ବି ମିଳୁଛି। ଆଉ ସେକେଣ୍ଡ ହେଲା ଆପଣଙ୍କୁ ଷ୍ଟାଫ୍ ହିସାବରେ କୋଡ଼ିନେସନ୍ ସବୁ ଭଲ ରହୁଛି, ଏଇଟା ଆପଣଙ୍କୁ କେଉଁ ଜିନିଷ ଜାଣିବାର ଅଛି, କେଉଁ ଜିନିଷ କ'ଣ କରିବାର ଅଛି ବୋଲି ଆପଣ ଇଜିଲି ଉପାୟରେ ସବୁ କିଛି କହୁଛନ୍ତି, ଆଉ ଭିଜିଟ୍ କରନ୍ତୁ ବ୍ରାଞ୍ଚ ଷ୍ଟୋର୍କୁ, ଭଲ ଲାଗିବ। ଆଉ ପ୍ରାଇସିଂ ଉପରେ ମଧ୍ୟ ଭଲ ରହୁଛି, ପ୍ରାଇସ୍ ବି ଡିସକାଉଣ୍ଟ ବି ଭଲ ରହୁଛି, ଆଉ ଭଲ ବି ଲାଗିବ। ମୋବାଇଲ ଗୋଟେ ଜିରୋ ପେମେଣ୍ଟ ଗୋଟେ ଫାଇନାନ୍ସ କଲୁ, ସମ୍ରାଟ ମୋବାଇଲ ଇଏରେ କିଣିଲୁ, ଅଫର ବହୁତ ଗୁଡ଼ିଏ ଜିନିଷ ମିଳିଲା, ଆମର ରୂପାଚାନ୍ଦରେ ଇଏ ଗୋଟେ ଗୋଟେ ମିଳିଲା, ଗିଫ୍ଟ ଗୋଟେ ଅଫର୍ରେ ଫୋନ୍ ଭଲ ରହିଲା, ଜିରୋ ଡାଉନ୍ ପେମେଣ୍ଟ ରହିଲା, ଆମର ଏମ୍ ଆଇ ବି କମ୍ ପଡ଼ିଲା, ତା'ପରେ ପ୍ରୋସେସିଂ ବି ଆମର ସବୁ ଇଏ ରହିଲା, ଟିକେ ଭଲ ରହିଲା। ତ ଦର୍ଶକ ବନ୍ଧୁ ଆପଣମାନେ ଦେଖିଲେ ସମୀର ପ୍ଲାଜାରେ ବର୍ତ୍ତମାନ ଆମେ ଥିଲୁ, ଏବଂ ଗୋଟେ ସମୀର ପ୍ଲାଜାର ଯେଉଁମାନେ ସବୁ ଥିଲେ ଏମ୍ ଡି ଏବଂ ତା ସହିତ ଯେଉଁ ଏମ୍ପ୍ଲୋୟୀ ମାନେ ଥିଲେ, କେମିତି ଆପଣଙ୍କୁ ଡେସ୍କ୍ରାଇବ୍ କରୁଥିଲେ, କେମିତି ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ସହିତ ସ୍ମାର୍ଟଫୋନ୍ ଅତି ସୁଲଭ ମୂଲ୍ୟରେ, ଏବଂ ସବୁଠୁ ବଡ଼ କଥା ହେଉଛି ଜିରୋ ଡିପିରେ ମଧ୍ୟ ଆପଣ ଏଠୁ ସ୍ମାର୍ଟଫୋନ୍ ଏବଂ ଆଇଫୋନ୍ ସହିତ ଅନ୍ୟାନ୍ୟ ଗିଫ୍ଟ ସହିତ ମଧ୍ୟ ଆପଣ ଏଠୁ ସ୍ମାର୍ଟଫୋନ୍ ନେଇଯିବେ, ଏବଂ ତା ସହିତ ବ୍ରହ୍ମପୁର ସହରରେ ଗୋଟେ ଷ୍ଟୋର୍ ଯେଉଁଠିକି ଆପଣମାନେ ସ୍ମାର୍ଟଫୋନ୍ ସହିତ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସ ଏବଂ ହୋମ୍ ଆପ୍ଲାଏନ୍ସ ମଧ୍ୟ ଆପଣ ଦେଖିଲେ ଏଇଠି ମଧ୍ୟ ଆପଣ ଇଜିଲି ଫାଇଣ୍ଡ କରିବେ। ତ ଆପଣ ଯଦି ବ୍ରହ୍ମପୁର ସହରରେ ଅଛନ୍ତି ଏବଂ ଇଜି ପ୍ରାଇସ୍ରେ ଏବଂ ଜିରୋ ଡାଉନ୍ ପେମେଣ୍ଟରେ ଫୋନ୍ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ନେବାକୁ ଚାହୁଁଛନ୍ତି, ତେବେ ଗାନ୍ଧୀନଗର ସ୍ଥିତ ସମୀର ପ୍ଲାଜାକୁ ଆସନ୍ତୁ, ଏବଂ ସୁଲଭ ମୂଲ୍ୟରେ ସ୍ମାର୍ଟଫୋନ୍ ସହିତ ଯେଉଁ ଗିଫ୍ଟ ସବୁ ଅଛି ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଉପହାର ସବୁ, ସେ ଉପହାରର ଫାଇଦା ମଧ୍ୟ ଉଠାନ୍ତୁ।